ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 7, ସ୍ଥାନ ଜାଣିବା ବା ପୂର୍ଣ୍ଣବାଚକ ସଂଖ୍ୟା। ଗଣନ ସଂଖ୍ୟାକୁ କିପରି ଆମେ ପୂର୍ଣ୍ଣବାଚକ ସଂଖ୍ୟାରେ ଲେଖିବା। ବର୍ତ୍ତମାନ ପିଲାମାନେ, ମୁଁ ଲେଖିଥିବା ସଂଖ୍ୟାକୁ ଦେଖ, ଗଣନ ସଂଖ୍ୟାକୁ କିପରି ପୂର୍ଣ୍ଣବାଚକ ସଂଖ୍ୟାରେ ଲେଖିଛି। ପିଲାମାନେ, ତୁମେ ବର୍ତ୍ତମାନ ଦେଖ। ପୂର୍ଣ୍ଣବାଚକ ସଂଖ୍ୟା, ଗଣ ସଂଖ୍ୟା ହେଲା 1 ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 5 ପଞ୍ଚମ, 6 ଷଷ୍ଠ, 7 ସପ୍ତମ, 8 ଅଷ୍ଟମ, 9 ନବମ। 10 ଦଶମ, 11 ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦ୍ଦଶ, 15 ପଞ୍ଚଦଶ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 20 ବିଂଶ। ବର୍ତ୍ତମାନ ପିଲାମାନେ, ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଚିତ୍ରରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପୂର୍ଣ୍ଣବାଚକ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ପ୍ରତ୍ୟେକ ପୂର୍ଣ୍ଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ବର୍ତ୍ତମାନ ପିଲାମାନେ ଦେଖ, ତମକୁ ଆଉ ଗୋଟିଏ ଚିତ୍ର ଦେଖାଉଛି। ଗୋଟିଏ ଟ୍ରେନ୍। ଟ୍ରେନ୍ରେ ପ୍ରଥମ ସ୍ଥାନରେ ଅଛି ସିଂହ, ଦ୍ୱିତୀୟ ସ୍ଥାନରେ କାଉ, ତୃତୀୟ ସ୍ଥାନରେ ହରିଣ। ଏଇଭଳି ବିଂଶ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ସ୍ଥାନରେ ବସିଛନ୍ତି। ପିଲାମାନେ, ପୂର୍ବ ଚିତ୍ର ଦେଖାଇଥିଲି, ପ୍ରଥମରୁ ବିଂଶ ପର୍ଯ୍ୟନ୍ତ ଟ୍ରେନ୍ରେ ଡବା ଥିଲା। ପ୍ରତ୍ୟେକ ଡବାରେ ଜଣେ ଜଣେ ବସିଥିଲେ। କାଉ ରେଳଗାଡ଼ିର କେଉଁ ଡବାରେ ବସିଛି, ନେଉଳ କେଉଁ ଡବାରେ ବସିଛି, ପିଲାମାନେ ଦେଖି ତମେ କୁହ।